ସାଙ୍ଗମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲ ଦେଖନ୍ତୁ ରାଜରେ ଜେଜେବାବା କୁହନ୍ତି, ତୁ କ'ଣ ଭାବୁଛୁ ବୋହୂମା? ତୁ ଯଦି କାହାକୁ ମାରିବା ପାଇଁ ନ ଯିବୁ ତୋ ଆଗରେ ଥିବା ଶତ୍ରୁତାର ବନ୍ଧୁକୁ କ'ଣ ଫିଙ୍ଗିଦେବ? ନା ତାକୁ ଦେଖିକି ସେ ମଇଦାନ ଛାଡ଼ି ଚାଲିଯିବ? ନାଇଁ ବୋହୂମା ନାଇଁ, ତୋତେ ନିଜର ରକ୍ଷା ନିଜେ କରିବାକୁ ହେବ। ଆଉ କାହା ପାଇଁ ଆକ୍ସନ୍ ନେବାକୁ ହେବ। ମନେ ରଖ, ସେ ସିଆର ଆଖି ତୋ ସିନ୍ଦୁର ଉପରେ ଅଛି। ନିଧି କୁହେ, ହଁ ଭାଉଜ, ଜେଜେବାପା ଏକଦମ ଠିକ୍ କଥା କହୁଛନ୍ତି। ସେ ସିଆକୁ ବିଶ୍ୱାସ କରିବା କଥା ନୁହେଁ, ସେ ମିଛ କହୁଛି। ଆଉ ସେ ତମକୁ କେତେଥର ହଇରାଣ ବି କରିସାରିଲାଣି। ଏବେ ତମେ ତାକୁ ଏତେ ଜଲ୍ଦି କେମିତି ଭରସା କରିପାରୁଛ? ଆଉ ଏପଟେ ସିଆ ରାମ ପାଖରେ ଶୋଇ କୁହେ, ଚିକିର ସିନ୍ଦୁର, ତା ସ୍ୱାମୀ, ତାର ସବୁକିଛି ଉପରେ କେବଳ ମୋର ହିଁ ହକ୍ ରହିବ। ଚିକି, ତୁ ଯା ରେଷ୍ଟ କରେ, କାହିଁକି ନା ତୋ ସ୍ୱାମୀର ଧନ ମୁଁ ରଖିବି। ଏପଟେ ଚିକି ମାଙ୍କ ପାଖରେ କୁହେ, ଅନ୍ୟର ଖୁସି ପାଇଁ ନିଜ ଅଧିକାରକୁ ବାଦ୍ ଦେବାରେ ଚିକି ଜମା ବି ମାଇଣ୍ଡ କରେନି। କିନ୍ତୁ ଏ ସିନ୍ଦୁର ମୋ ମମିଙ୍କ ଆଶୀର୍ବାଦ, ଯେଉଁଥିରେ କେବଳ ମୋର ଅଧିକାର ଅଛି। ଚିକି ମାଙ୍କ ତ୍ରିଶୂଳରେ ହାତ କାଟି ନିଜ ମଥାରେ ସିନ୍ଦୁର ଲଗେଇ କୁହେ, ଏ ସିନ୍ଦୁର ମୋର ଥିଲା ଆଉ ମୋର ହିଁ ରହିବ। ୟା ଉପରେ ଯିଏ ନଜର ପକେଇବ ମୁଁ ତା ଆଖିକୁ ନଷ୍ଟ କରିଦେଇପାରେ। ଜେଜେବାପା କୁହନ୍ତୁ, ସାବାସ୍ ବୋହୂମା ସାବାସ୍। ସମସ୍ତଙ୍କୁ ଜଣେଇ ଦିଅ, ନିଜର ଆବଶ୍ୟକତା ପଡ଼ିଲେ ଗୋଟେ ନାରୀର ସିନ୍ଦୁର ବି ରଣଛଙ୍କା ଦେଇପାରେ। ଯା, ମୋର ଆଶୀର୍ବାଦ ତୋ ଉପରେ ଅଛି। ଯା ମା ଯା। ତାପରେ ଚିକି ସେଠୁ ଚାଲିଯାଏ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଛୋଟିଆ ଲାଇକ୍ଟିଏ କରିଦେବା, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।